नमस्कार ओडिशा प्राइम बुलेटिन को स्वागत करछि मु बापी एबे देखिबा संपूर्ण खबर रे खबर आरंभ करबा सबुठारु बड़ खबर रु चिरनिद्रा रे पूर्वतन प्रधानमंत्री अटल बिहारी वाजपेयी भारत राजनीति रे एक भिन्न स्थान सृष्टि करथिबा तथा पूर्वतन प्रधानमंत्री अटल बिहारी वाजपेयी कर परलोक 93 वर्ष वयस रे शेष निश्वास त्याग करिसेंति एही अपरजय नेता अटल बिहारी वाजपेयी गत 9 सप्ताह धरी एम्स रे चिकित्सित होउथिबा समय रे आज संध्या 5:05 रे इह ध्याम त्याग करिसेंति वाजपेयी तबे तांकर शेष दर्शन पई मेडिकल बाहरे समर्थकक भिड़ लागिछि तांको वियोग रे सारा भारत रे शोकर छाया खेली जाइछि। किडनी रे संक्रमण छाती यंत्रणा परिसरार परिमाण मात्राधिक भाव रे कमी जिवारु गत जून 11 रे वाजपेयी को दिल्ली स्थित एम्स हॉस्पिटल रे भर्ती करा दैथिला। सेबेठारु वाजपेयी को अभिज्ञ डाक्टरक द्वारा चिकित्सा करा जाउथिला। मंगलवार वाजपेयी को स्वास्थ्य अवस्थार गुरुतर अवनति देखा देवा परे गतकाली संध्यारु एम्स हॉस्पिटल रे नेतांक भिड़ लागि रहिछि। 93 वर्षीय पूर्वतन प्रधानमंत्री एवं बीजेपी रो वरिष्ठ नेता वाजपेयी गत जून 11 तारीख ठारु हॉस्पिटल रे भर्ती होइथिले। डिमेंशिया नामक एक रोग रे वाजपेयी पीड़ित थिले। तबे निकट रे भारत सरकार तांकु भारत रत्न सम्मान रे सम्मानित करथिले। 93 वर्ष वयस्क अटल बिहारी वाजपेयी विभिन्न शारीरिक समस्या दे गति करथिले। विशेष करी काहाकु चिन्ही पार नथिले किंबा तांकर किछि मने रहनथिला। अण कांग्रेस प्रधानमंत्री भाबे से थिले एकमात्र प्रधानमंत्री जे पूर्णकालीन सरकार गठन करिवारे सक्षम होइथिले। तबे उत्तर प्रदेश रो लखनऊ लोकसभा आसनरु बारंबार विजय हेबा सहित वाजपेयी तीन थर भारत प्रधानमंत्री दायित्व नेथिले। प्रथम थर 13 दिन, द्वितीय थर 13 मास और तृतीय थर पूर्णकालीन सरकार चलाइ से अण कांग्रेस राजनीतिर अन्यान्य इतिहास पात्र होइथिले। भारत छाड़ आंदोलन में जड़ित हो भारतीय राजनीति में प्रवेश करथिबा श्री वाजपेयी थिले जने साधारण व्यक्तित्व। तबे तांको वियोग रे समग्र भारत रे बे शोकर छाया खेली जाइछि। कटक जिला बांकी तालबस्त डीजीपुट गाँव में माटी कांथ भुशुड़ी पड़ गोटे पर चारजण लोक आहत होती। सेमानक मध्यरु तीनि जणक अवस्था गुरुतर रही सेमानकु बांकी डाक्तरखाना भर्ती कर आहतक मध्यरे जणे 3 वर्षर शिशुपुत्र रही। चारि दफा दाबी रे बीजेपी पक्षरु आज 8 घंटिया जयपुर निर्वाचन मंडली बंद डाकरा दिया जाइछि। दल पक्षरु बोरीगुमा को एनएससी मान्यता जिला चिकित्सालय मान्यता पाइथिबा जयपुर मेडिकल को संपूर्ण कार्यक्षम करबा आदि दाबी करा जाइछि। बंद प्रभाव दुकान बजार और गाड़ी चलाचल उपरे पड़िछि। सकाळु दुकान खोली नथिबा बेले गाड़ी चलाचल मध्ये बंद रहिछि। जयपुर निर्वाचन मंडली रो विभिन्न स्थान रे एही बंद रो प्रभाव देखबा को मिलिछि। अत्यंत दयनीय और विपद संकुल अवस्था एक भड़ा घरे दीर्घ वर्ष होब चली कटक जिला निश्चिंत कोइली शेषु विद्युत सब डिविजन कार्यालय। कार्यालयटर चारिपाख परिवेश अत्यंत अस्वास्थ्यकर। घरर बारंडा और छात भांगी खंड खंड हो रही बेले एथप्रति शेषु उच्च कर्तृपक्ष दृष्टि देन कर्मचारी अभोग कर बाध्य गोटे बखर में चली कार्यालय। जो गृह में कनिष्ठ जंत्री किराणी बस कार्य करुंटे बसुंच सहकारी जंत्री एभली दयनीय और विपदपूर्ण घरे कार्य करने को कर्मचारी भय कले। खाली से नुहे एठार कौन सुरक्षा व्यवस्था नाति हेले मदुआ मान आड़ास्थल पलटुची। एठार बहु गुरुत्वपूर्ण फाइल रोथवर कर्मचारी से चिंता प्रकट करनेक थर एठार चोरी होभोग तबे मुख्य विद्युत सबस्टेशन कार्यालय पाखे बहु जमी खाली पड़ा बेले एभली भड़ाघरे कहीं चली सब डिविजन कार्यालय ताक एवं उठी प्रश्न जहाक नहीं कर्मचारी मध्य देखादी असंतोष। आम ये घर रेन्टेड भाव अच्छी निजस्व घर ना निश्चिंत कोई सेक्शनटा अच्छी से निज स्ट्रक्चरटा अच्छी से निजस्व जगह अच्छी सेक्शनटा हो आठ आमर जगह थी निजस्व जगह थी आम रेन्टेड अच्छा सेठ जदि किसी घर पर सुविधा है आम से सुरक्षित भाव रुहत ये देखूँ घर अवस्था देखु फाटफुट जापर ऊपर भी फ्लोरिंग फ्लोरिंग सब नष्ट हो गला जोटा भी कते भी फुसुड़ी पड़ पारे आई जगह आम घर पर या सब डिजन निजस्व आम सुरक्षित भाव रही पार ऑफिस रे आमे आम ऑफिस रे किसी सिक्युरिटी व्यवस्था ना कि पीओन डीएम ना ये आम जेरस कर जेरस करूँ घर सका आसिक आगे झाड़ू कर बहुत असुविधा भोगुचु जहाँ फल कि आम कम करने को सृष्टि हो समय सापेक्ष।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତ ଦଲକି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଆଜି ହରିଚନ୍ଦନପୁରରେ ରହିଥିବା ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଖବର ଅନୁଯାୟୀ କିଛି ଦିନ ତଳେ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇଥିଲା। କିଛି ଦିନ ଗ୍ରାମରେ ବିଦ୍ୟୁତ ଜଳିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ କାଟି ଦିଆଯାଇଛି। ବିଦ୍ୟୁତ କାର୍ଯ୍ୟାଳୟ ଜେଉଙ୍କୁ ଘଟଣା ବିଷୟରେ ପଚାରିବାରୁ କହିଥିଲେ, ବିଦ୍ୟୁତ କାମ କରୁଥିବା ଠିକାଦାର ଜଣକ ଆମକୁ ହସ୍ତାନ୍ତର କରିନାହାନ୍ତି, ସେଥିପାଇଁ ଆମେ କରେଣ୍ଟ ସଂଯୋଗ କରିନୁ। ଉତ୍ତ୍ୟକ୍ତ ଲୋକଙ୍କୁ ଜେଇ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ବୁଝିନଥିଲେ। ଗ୍ରାମରେ ବିଦ୍ୟୁତ ଯେପର୍ଯ୍ୟନ୍ତ ନ ଜଳିଛି ଅଫିସ ସମ୍ମୁଖରେ ଏପରି ଧାରଣା ରହିଥିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ବାରରେ ଆମର ଟ୍ରାନ୍ସଫର୍ମର ଚାର୍ଜ କରାଗଲା, ସେଇଦିନ ତିନି ଦିନ ମାତ୍ର କରେଣ୍ଟ ଜଳିଲା, ତାପରେ ଆଉ କରେଣ୍ଟ ଆଜି ଯାକେ ଆଉ ଜଳୁନି, ସେଥିପାଇଁ ବୋଲି ଆମେ ଏଠି ଆସିଲୁ। ଆଗରୁ କା କହିଥିଲେ କି? ପିଲାମାନେ ଆସିକି କହିଥିଲେ, ଆଗରୁ ପିଲାମାନେ ଆସିକିରି କହିଥିଲେ, ଆଉ କହିକିରି ସେମାନେ ଯାଇଥିଲେ। ଆଉ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଖାଲପଳ ଗାଁରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହାଣି ହତ୍ୟା କରିବା ପରେ ଆତ୍ମହତ୍ୟା କରିଛନ୍ତି। ମୃତକମାନେ ହେଲେ ସୁଧାକର ବାଡ଼ିଆ ଓ ତାଙ୍କ ପତ୍ନୀ ସିଲି ବାଡ଼ିଆ। ଆଜି ଦିନ ପ୍ରାୟ 11ଟା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଧାକର ଏକ କଠୁରୀରେ ସିଲିଙ୍କୁ ହାଣି ହତ୍ୟା କରିଥିଲେ। ଏହାପରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବାଲିମି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୁଲିସ କହିଛି। ଏ ଘଟଣା ଯେଉଁଟା ହେଇଛି ଗୋଟେ ଦୁଃଖଦ ଘଟଣା। ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ହୋଇଥିଲା। ଝିଅର ଘର ଅନୁଗୁଳ ଜିଲ୍ଲାର ବୋଲି ଯାହା ମୋ ପାଖରେ ତଥ୍ୟ ଅଛି। ଦୁଇଟି ପୁଅ ମଧ୍ୟ ଅଛନ୍ତି, ଛୋଟ ଛୋଟ ପୁଅ ବି ମଧ୍ୟ ଅଛନ୍ତି। ପାରିବାରିକ ବିବାଦ ଥିଲା। ଏ ସମ୍ବନ୍ଧୀୟ ଗାଁବାଲା ମଧ୍ୟ ଗୋଟେ ମିଟିଂ ବି 7 ଦିନ 8 ଦିନ ଆଗରୁ କରିଥିଲେ ଏବଂ ଚେଷ୍ଟା କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରକ୍ଷା କରିବା ପାଇଁ। ଆଜି ପୁଣି ତଥ୍ୟ ଆସୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଛି ଏବଂ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି, କରିସାରିଲା ପରେ ନିଜେ ପୁଣି ଆତ୍ମହତ୍ୟା କରିଛି। ତ ଘଟଣାସ୍ଥଳକୁ ଆମର ବାଲିମ ଥାନାର ପୁଲିସ ଅଫିସର ଆଉ ଆମର SDPO ହିନ୍ଦୋଳ ଏମାନେ ଅଲରେଡ଼ି ଯାଇକି ପହଞ୍ଚିଗଲେଣି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯାଇଛନ୍ତି ଏବଂ ଅଧିକ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି। କେନ୍ଦୁଝର ଜିଲ୍ଲାର ହାଟଡିହିର ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିପରି ହାଟଡିହି ବ୍ଲକର କାର୍ଯ୍ୟାଳୟ ପରିସରରେ ଆନନ୍ଦପୁର ବିଧାୟକ ମାୟାଧର ଜେନା ପତାକା ଉତ୍ତୋଳନ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ବଡ଼ ଚେରଗାଁ ପଞ୍ଚାୟତର ମେରମ୍ବହୁଲ ଗାଁର ଏକ ପାଖର ଏକ ଅଇଁଠା ଆମ୍ବ ଗଛ ବନ୍ଧ ନାମକ ଏକ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ବନ୍ଧା ହୋଇଥିବା ଏକ ପୁରୁଣା ବନ୍ଧ ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଯିବା ଦ୍ୱାରା ମେରମହୁଲ ଗାଁକୁ ପାଣି ପଶିଯାଇଛି, ଯାହାଦ୍ୱାରା ଲୋକେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଲୋକଙ୍କ ଘରକୁ ପାଣି ପଶିବା ଦ୍ୱାରା ପ୍ରଶାସନ ତରଫରୁ ଘଟଣାସ୍ଥଳକୁ ପହଞ୍ଚି ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଷ୍ଟାଡିୟମଠାରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟର ଉଚ୍ଚଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ଅନଦାସ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, SP ଜୟନାରାୟଣ ପଙ୍କଜ ଉପସ୍ଥିତ ଥିଲେ। ତେବେ ବର୍ଷା ଯୋଗୁଁ ଷ୍ଟାଡିୟମଠାରେ ଛାତ୍ରଛାତ୍ରୀଙ୍କ ପ୍ୟାରେଡ଼କୁ ବାରଣ କରାଯାଇଥିଲା। କେବଳ ପୋଲିସ ବିଭାଗର 3ଟି ଦଳ ଏହି ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖଇରପୁଟ ବ୍ଲକର ଗୋବିନ୍ଦପାଲି ଓ ରାସବେଡ଼ା ପଞ୍ଚାୟତରେ ନାହିଁ ନଥିବା କ୍ଷତି ହୋଇଛି। ମାଲକାନଗିରିକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥ ସପ୍ତଧାର ନଦୀରେ ଧୋଇ ହୋଇଯାଇଥିବା ବେଳେ ପଞ୍ଚାୟତର 10ରୁ 12ଟି ଗ୍ରାମ ଜଳମଗ୍ନ ହୋଇ ରହିଛି। ଅନ୍ୟପଟେ ଖଇରପୁଟ ବ୍ଲକର ରାସବେଡ଼ା ପଞ୍ଚାୟତରେ ମଧ୍ୟ ସେହି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ପୁଷପାଲିକୁ ଯୋଗାଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି, ଯାହାଫଳରେ ପୁଷପାଲି ଗ୍ରାମ ଅନ୍ତର୍ଗତ 10ରୁ 12ଟି ଗ୍ରାମ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପ୍ରାରମ୍ଭରେ ଥିବା ସପ୍ତଧାରା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲିକନ କମ୍ପାନୀର ମନୋମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ଧୋଇ ହୋଇ ରାସ୍ତା ଉପରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗୋବିନ୍ଦପାଲି ପଞ୍ଚାୟତର 10ରୁ 15ଟି ଗ୍ରାମ ଜଳମଗ୍ନ ହୋଇ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯାନବାହନ ଚଳାଚଳ କରୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଜଳବନ୍ଦୀ ହୋଇଥିବା ଗାଁଗୁଡ଼ିକୁ ମଧ୍ୟ କୌଣସି ପ୍ରକାର ରିଲିଫ୍ ବଣ୍ଟନ କରାଯାଇ ନାହିଁ, ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗ କରି ପାହାଡ଼ ଉପରେ ଆଶ୍ରୟ ନେଉଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ଏତେ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ପ୍ରଶାସନର ନିରବତା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି।
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୁସୁମିଝର ଡ୍ୟାମ୍ ପାଣି ଛାଡ଼ିବା ଗେଟ୍ କୂପରୁ ଗଣେଶ ମାଝୀ ନାମକ ଜଣେ ଯୁବ ଶିକ୍ଷକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକର ଘର ନବରଙ୍ଗପୁର ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଗତ ଶୁକ୍ରବାର ଠାରୁ ଗଣେଶ ନିରୁଦ୍ଧିଷ୍ଟ ଥିଲେ। ଆଜି ମୃତଦେହ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ନବରଙ୍ଗପୁର ପୁଲିସ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ମୃତକ ଗଣେଶ ମାଝୀ ସାନ କୁମୁଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିବା ଜଣାପଡ଼ିଛି। ପାଠପଢ଼ା ଏବଂ ସୁବିଧା ଯୋଗାଇ ଦେବାକୁ ସରକାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟଗୁଡ଼ିକ ସ୍ଥାପନ କରିଛନ୍ତି, କିନ୍ତୁ କେତେକ ସ୍ଥାନରେ ସଠିକ୍ ସ୍ଥାନ ନିରୂପଣ କରାନଯାଇ ବିଦ୍ୟାଳୟ ଖୋଲାଯାଇଥିବା ଏବଂ ସେଠାରେ ଗମନାଗମନ ତଥା ଯାତାୟାତ ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ବ୍ଲକ ଅନ୍ତର୍ଗତ ବାନ୍ଧୁପାଲି ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟରେ। ପଦ୍ମପୁର ବ୍ଲକର ଆଦର୍ଶ ବିଦ୍ୟାଳୟ ପଦ୍ମପୁର ସହରଠାରୁ ମାତ୍ର 12 କିଲୋମିଟର ଦୂର ଏକ ଉପାନ୍ତ ଅଞ୍ଚଳରେ ଗତ 3 ବର୍ଷ ହେଲା ସ୍ଥାପନ କରାଯାଇଛି ଏହି ବିଦ୍ୟାଳୟ। ହେଲେ ଆଜି ପର୍ଯ୍ୟନ୍ତ ସେଠାକୁ ଗମନାଗମନର ସୁବିଧା ପାଇଁ ପକ୍କା ରାସ୍ତାର ବ୍ୟବସ୍ଥା କରାଯାଇ ନାହିଁ। ହଷ୍ଟେଲ ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ନିଜ ବ୍ୟବସ୍ଥାରେ ବସ୍, ବୋଲେରୋ ଆଦି ଗାଡ଼ିରେ ପ୍ରତିଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ଅତ୍ୟଧିକ ବର୍ଷା ହେଲେ କାଦୁଅ ପଚପଚ ଏହି ମାଟି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଛି, ଯେଉଁଥିପାଇଁ ଏହି ସ୍କୁଲକୁ ଆସୁଥିବା 330 ଜଣ ଛାତ୍ରଛାତ୍ରୀ ଏବଂ ସ୍କୁଲ ଶିକ୍ଷକ ଓ କର୍ମଚାରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ହଁ, ରାସ୍ତାଟା ତ ଅସୁବିଧା ହେଉଛେ, କାରଣ ଆମର ବାନ୍ଧୁପାଲି ଗାଁରୁ ବର୍ତ୍ତମାନ ସ୍କୁଲ ସୁଦ୍ଧା ସ୍କୁଲ ତକ ଯେନ୍ ଅଛେ ରାସ୍ତାଟା କଚା ରାସ୍ତା ଅଛେ। ସେଟା ଆମେ ଲେଖିକିରି ବର୍ତ୍ତମାନ ଦେଇଛୁଁ, ବି ବିଡ଼ିଓ ସାର୍ ମ୍ୟାଡ଼ାମଙ୍କୁ ବି ଦେଇଛୁଁ, କଲେକ୍ଟର ସାର୍ଙ୍କୁ ବି ଦେଇଛୁଁ। ଆଉ ଯାହା ଆମେ ଶୁଣିବାରେ ପାଇଛୁ ସେଇଟା ପଞ୍ଚାୟତ PR ଡିପାର୍ଟମେଣ୍ଟ ଅଣ୍ଡର ଅଛେ, ଯେଉଁ RD ଡିପାର୍ଟମେଣ୍ଟ ଗଲେ ବୋଧେ ସେଇଟା ପକ୍କା ରାସ୍ତା ହେଇଯିବା। ହଁ, ସାଇନ୍ସ ଟିଚର୍ଟା ଭ୍ୟାକେଣ୍ଟ ଅଛେ, କିନ୍ତୁ ବର୍ତ୍ତମାନ ଆମର ରିସେଣ୍ଟଲି ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରି ଯାଇଛେ, ଆଉ ଏକ୍ଜାମ୍ ନେଇକି ରିଟିନ୍ ଟେଷ୍ଟ ବି ସରିଛେ, ଇଣ୍ଟରଭ୍ୟୁ ବି ହେଇଯାଇଛେ ବର୍ତ୍ତମାନ। ମୋଟା ହେଉଛି ଚେଲବଲି ସାହୁ। ଏ ସ୍କୁଲ ଗୋଟେ ପୁରା ମେଜର୍ ପ୍ରୋବ୍ଲେମ୍ ଅଛେ, ଯେଉଁଟାକି ହେଉଛି ସାଇନ୍ସ ଟିଚର୍ ଆଉ ହଷ୍ଟେଲର ଅସୁବିଧା। ପୁରା ବହୁତ ଛୁଆ ବହୁତ ଦୂରରୁ ଆସୁଛନ୍, ଆଉ ତାକୁ ପହଞ୍ଚିବାର ବେଳେକେ ବହୁତ ଡେରି ହେଉଛେ, ଯେଉଁଟାକି 6-7 ବାଜିଯାଉଛେ ଗୋଟେ ଗୋଟେ ଛୁଆ ଛୁଆମାନେ ସୋହେଲାରୁ ଆସୁଛନ୍, ବେଲଛାମୁଡ଼ାରୁ ଆସୁଛନ୍, ବହୁତ ଦୂରରୁ ସେମାନଙ୍କୁ ଏଣୁକେ ବହୁତ କିଲୋମିଟର ଅଛେ, ଆଉ ଯେତେବେଳେ ବି ଆସୁଛନ୍ ସେମାନଙ୍କର ପଢ଼ାରେ ବି ଲସ୍ ହେଉଛେ, କାହିଁକି କି ସେମାନେ ଜଲ୍ଦି ସେନୁ ବି ଆସୁଛନ୍, ଆଉ ଫେର୍ ଇନୁ ବି ଯେତେବେଳେ ଯାଉଛନ୍ ସେମାନେ ସେତିକି ଟାଇମ୍ ତାଙ୍କର ପୁରା ବହୁତ ପ୍ରୋବ୍ଲେମ୍ ଅଛି କି ପଢ଼ବାର୍ ଲାଗି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟ ଖବର।